ଷ୍ଟାର ଓଡ଼ିଶା ନ୍ୟୁଜ୍ ଆପଣମାନେ ଯେନ୍ ଏଟା କରିଛନ୍ ଆଉ ଲଢ଼ବାକେ ଯେ ଅଣ୍ଟା ଭିଡ଼ିଛନ୍ ହେଟା ଜାଣିକରି ମୋତେ ଖୁବ୍ ଖୁସି ଲାଗ୍ଲା। ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ମୁଁ ଆମନ୍ତ୍ରଣ କରୁଛେ କି ଆମର୍ ପଶ୍ଚିମାଞ୍ଚଳକେ ଆସ୍ବେ। ଚାଷୀମାନେ ମରିଯାଉଛନ୍, ପାନ୍ ନାଇଁନ, ଘର ଢାବି ଢାବି ଭାଗୁଛନ୍, ତ ଆପଣମାନେ ଯେନ୍ ବିକଳ୍ପ ଚିନ୍ତାଧାରାରେ କାମ କରବାକେ ଯାଉଛନ୍, ଆଗ ଆମର୍ ପଶ୍ଚିମ ଓଡ଼ିଶା ଆସ୍ବେ ଆର୍ ଦୁଃଖକେ ଦେଖ୍ବେ। ହେଲେ ଆପଣ ଏସବୁ ଓଡ଼ିଶାର ଏ ବାଟର ଲୋକମାନେ ଦେଖିପାରବେ କି କେତେ କଷ୍ଟରେ ଆମେ ଅଛୁ, ଚାଷୀମାନେ କେତେ କଷ୍ଟରେ ଅଛନ୍, ଦାଦନ ଶ୍ରମିକ ଖଟି ଯାଏସନ୍, ମହିଳାମାନେ କେତେ କଷ୍ଟରେ ଅଛନ୍, ଛୁଆମାନେ କେନ୍ତା କଷ୍ଟରେ ଅଛନ୍, ଏଟା ଦେଖ୍ବେ ବୋଇଲେ ଆପଣମାନଙ୍କୁ ମୁଁ ଆମନ୍ତ୍ରଣ କରୁଛେ କି ଆମର୍ ଦୁଃଖ ଯେନ୍ ଏରିଆମାନଙ୍କେ ଦୁଃଖ ଅଛେ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଆସିକରି ଏଇଟା ଇବାଟ ସବୁ ଦୁନିଆକେ ଦେଖାହାନ୍।